Welcome to my channel Jasna କୁକିଂକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ମିକ୍ସ ତରକାରୀ ବନେଇବା। ଯେହେତୁ ଏଇଟା ସାରୁ, ସାରୁକୁ ମୁଁ କାଟି ଦେଇଛି, ଫାଳେ ସାରୁ କାଟି ଦେଇଛି ଆଉ ଭଣ୍ଡା। ଏଠି ମୁଁ ମଟର ଆଳୁ ଗୋଟେ ମାନେ ସିଝେଇ ଦେଇଥିଲି। ତାପରେ ସାରୁ ଭଣ୍ଡା ପକାଇ ଦେବା। ଗୋଟିଏ ସିଟି ବାଜିବା ପାଇଁ ଆମେ ପ୍ରେସରରେ ବସେଇ ଦେବା। ତାପରେ ଏଠି ମୁଁ ମସଲା ନେଇଛି, ଧନିଆ, ଜିରା, ତାପରେ ରସୁଣ, ଅଦା, 2ଟା ତେଜପତ୍ର, ଗୋଟେ କଞ୍ଚା ଲଙ୍କା, ପିଆଜ କିଛି, ଟମାଟୋ କିଛି, ଡାଲଚିନି, ଗୁଜୁରାତି ଗୋଟେ ମୁଁ ନେଇଛି। ତାକୁ ଆମେ ବାଟି ନେବା। ପାଣି ଟିକେ ଦେଇକରି ଭଲ ଭାବରେ ତାକୁ ବାଟିଦେବା ପୁରା ଚିକଣ କରିକିରି। ହେଇଗଲା ଆମର ମସଲା। ଏଠି ମୁଁ କୋବି ରଖିଛି। କୋବିଟା ଭାଜିକିରି ପଛରେ ଦେବି। ବାଇଗଣ, କୋବି। କଡ଼େଇରେ ତେଲ ଟିକେ ଦେଇଦେବା। କଡ଼େଇ ଗରମ ହେଇଯାଇଛି। କୋବି ଟିକେ ପକାଇଦେବା। କୋବିଟାକୁ ପୁରା ଆମେ ଲାଲ କରିକିରି ଭାଜିଦେବା। ତାପରେ ଏଠି ବାଇଗଣ ବି ପକାଇ ନେବା। କୋବି ବାଇଗଣ ମିକ୍ସ କରି ଭାଜିଦେବା। ଏଠି ଆମର ସବୁ ହେଇଯାଇଛି, ସିଝି ଯାଇଛି ପୁରା। ଗୋଟେ ସିଟି ଦେଇ ଦେଇଥିଲି। ତ ସେଇ କଡ଼େଇରେ ଆଉ ଟିକେ ତେଲ ଦେଇଦେବା। ଜିରା, ସୋରିଷ ଫୁଟଣ ଦେଇଦେବା। ତେଜପତ୍ର 2ଟା ଦେଇଦେବା। ପିଆଜ ଟିକେ, ଟମାଟୋ ଟିକେ, ତାପରେ ମସଲା ଦେଇଦେବା। ଭଲ ଭାବରେ ସେ ସବୁ ଭାଜି ହେଇଯାଇଛି। ତାପରେ ମସଲା ଦେଇକରି ପୁରା କଷି ନେବା। ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର ଏସବୁ ମୁଁ ଦେଇଛି। ଭଲ ଭାବରେ ଭାଜିବା। ତାପରେ ଏଠି ମୁଁ ଯେଉଁ କୋବି ଆଳୁ ଭାଜିଥିଲି, ତାକୁ ଦେଇକିରି ଭଲସେ କଷି ନେବା। ଯେହେତୁ କୋବିଟା ଟିକେ ସିଝିନି ନା, ୟାକୁ ମସଲାରେ ଆମେ ଏପଟ ସେପଟ କରି ଭଲ ଭାବରେ ଘୋଡ଼େଇକିରି 5-10 ମିନିଟ୍ ପୁରା ସିଝେଇ ଦେବା। କେବଳ ମସଲାରେ ହିଁ ସିଝିବ। ଯେହେତୁ ପରିବାଟା ଆଗରୁ ସିଝି ଯାଇଛି ନା, ତେଣୁକରି ଦେଖନ୍ତୁ ପୁରା ଦରଦର ହେଇକିରି ହେଇଯାଇଛି। ତାପରେ ଏଠି ଯେଉଁ ସିଝା ରଖିଥିଲେ, ଆମେ ତାକୁ ଦେଇଦେବା ମସଲା ଦେହରେ। ଏଠି ମୁଁ ନଡ଼ିଆ ବି ପକାଇଛି। ପୁରା ଲାଷ୍ଟ ନଡ଼ିଆ ପଡ଼ିବ ଆଉ ଗୁଆ ଘିଅ ପଡ଼ିବ, ଯେଉଁଟାକି ଭିଡ଼ିଓଟା ମୋର ଲଙ୍ଗ୍ ହେଇଗଲା ବୋଲି କଟ୍ ହେଇଯାଇଛି, ଏଥିରେ ମୋର ଆସୁନି। ଲାଷ୍ଟକୁ ନଡ଼ିଆ ଆଉ ଗୁଆ ଘିଅ ଟିକେ ପକାଇକିରି ସଫ୍ଟ କରିବେ। ତାପରେ ଆମର ଚିକେନ୍ ମସଲା ଟିକେ ମୁଁ ପକାଇ ନେଇଛି। ତାପରେ ସାଦା ମସଲା ଟିକେ ପକାଇ ନେଇଛି। ହେଇଗଲା ଆମର ମିକ୍ସ।